ଏ କବିତା ହେଉଛି ପ୍ରେମର କବି। ଏ କବିତା ହେଉଛି ପ୍ରେମର କବି। ମୋ ମତରେ ପ୍ରେମ ନୈସର୍ଗିକ, ପ୍ରେମ ସତ୍ୟ, ଶାଶ୍ୱତ, ପ୍ରେମ ଅପରିସୀମ, ଅନନ୍ତ, ଅବିନାଶୀ। ଯିଏ କୁହେ ପ୍ରେମର ଅନ୍ତ ଅଛି, ଅର୍ଥାତ୍ ସେ ଯେ ସାମୟିକ ଆକର୍ଷଣକୁ ପ୍ରେମ ରୂପରେ ପରିଭାଷିତ କରୁଛି, ଏଥିରେ ଦ୍ୱିମତ ନାହିଁ। ପ୍ରେମର ଅନୁଭୂତିରେ ମନର ଉନ୍ମାଦନା ଶତଗୁଣିତ ହୁଏ। ଏକ ରୋମାଞ୍ଚର କୌତୂହଳରେ ଉଦ୍ବେଳନର ହୃଦୟ ଆନ୍ଦୋଳିତ ହୁଏ। ପ୍ରେମ ପବିତ୍ର। ଏହି ପବିତ୍ରତାକୁ କେବେ ଅଶ୍ଳୀଳତା କୌଶଳିତ କରିପାରେ ନା। ଏହି ପବିତ୍ରତାକୁ କେବେ ଅଶ୍ଳୀଳତା କୌଶଳିତ କରିପାରେ ନା। ପ୍ରେମ ଯେ ମଧୁଟି ମଧୁର, ପ୍ରେମ ଯେ ମଧୁଠୁ ବି ମଧୁର। ପ୍ରେମ ପ୍ଲାବନୀ ଗଙ୍ଗା ସମ ପୂତ। ସେଇ ପ୍ରେମରୂପୀ ନିର୍ଝରିଣୀର ରସ ଯିଏ ଥରେ ଆସ୍ୱାଦନ କରିଛି, ସିଏ ଅମୃତପାନର ସମତୁଲ୍ୟ। ପ୍ରେମ ଯେ ପ୍ରେରଣାର ସ୍ରୋତ, ଜୀବନର ସଞ୍ଜୀବନୀ। ପ୍ରେମ ମଣିଷକୁ ଚଳଚଞ୍ଚଳ କରେ। ସିଏ ଜୀବନକୁ ଆହୁରି ଜୀବନ୍ତ କରିଦିଏ। ପ୍ରେମ ହେଉଛି ଜୀବନ୍ତ ପ୍ରତିମାର ପ୍ରତିଛବି। ଏ ପ୍ରେମ ହେଉଛି ଜୀବନ୍ତ ପ୍ରତିମାର ପ୍ରତିଛବି। ଏହା ଏକ ମଣିଷ ମନର ପରିଭାଷାକୁ କବିତାର ରୂପ ଦେଇଛି। କବିତାର ଶୀର୍ଷକ ତୁମେ ମନେ ପଡ଼। କବିତାର ଶୀର୍ଷକ ତୁମେ ମନେ ପଡ଼। ଶୟନେ ସପନେ ଜାଗରଣେ, ଶୀତଳ ସମୀରଣ ଚୁମ୍ବନେ, ମନେ ପଡ଼ ତୁମେ। ଶୟନେ ସପନେ ଜାଗରଣେ, ଶୀତଳ ସମୀରଣର ଚୁମ୍ବନେ, ମନେ ପଡ଼ ତୁମେ। ତୁମେ ମନେ ପଡ଼ ବୈଶାଖର ଉତ୍ତପ୍ତ ଝାଞ୍ଜ ଖରାରେ, ଅବା ଶ୍ରାବଣର ରିମଝିମ୍ ବାରିଧାରାରେ। ତୁମେ ମନେ ପଡ଼ ବୈଶାଖର ଉତ୍ତପ୍ତ ଖରା। ତୁମେ ମନେ ପଡ଼ ବୈଶାଖର ଉତ୍ତପ୍ତ ଝାଞ୍ଜ ଖରାରେ, ଅବା ଶ୍ରାବଣର ରିମଝିମ୍ ବାରିଧାରାରେ। ତୁମେ ମନେ ପଡ଼ ମାଘର ହାଡ଼ଭଙ୍ଗା ଶୀତରେ, ଅବା ମୃଦୁ ମଳୟ ବସନ୍ତରେ। ତୁମେ ମନେ ପଡ଼ ମାଘର ହାଡ଼ଭଙ୍ଗା ଶୀତରେ, ଅବା ମୃଦୁ ମଳୟ ବସନ୍ତରେ। ତୁମେ ମନେ ପଡ଼ ବାଳମୁକୁନ୍ଦର ଖନକ କିରଣରେ, ଅବା ଅସ୍ତଗାମୀ ରବିର ଲଗନେ। ତୁମେ ମନେ ପଡ଼
ବାଳମୁକୁନ୍ଦର ଖନକ କିରଣରେ ଅବା ଅସ୍ତଗାମୀ ରବିର ଲଗନେ। ତୁମେ ମନେ ପଡ଼ ରାତ୍ରିର ନିଶବ୍ଦ ପ୍ରହରୀର ଝିଙ୍କାରୀର ଝିମ୍ ଝିମ୍ ଶବ୍ଦରେ ଅବା ଦିନ 10ଟାର କୋଳାହଳ ମଧ୍ୟରେ। ତୁମେ ମନେ ପଡ଼ ରାତ୍ରିର ନିଶବ୍ଦ ପ୍ରହରୀ ଝିଙ୍କାରୀର ଝିମ୍ ଝିମ୍ ଶବ୍ଦରେ ଅବା ଦିନ 10ଟାର କୋଳାହଳ ମଧ୍ୟରେ। ତୁମେ ମନେ ପଡ଼ ପୂର୍ଣ୍ଣିମା ରାତ୍ରିର ଜ୍ୟୋତ୍ସ୍ନା ବିଧୌତ ଯାମିନୀରେ ଅବା ଅମାବାସ୍ୟାର ଘନଘୋର ଅନ୍ଧକାରରେ। ତୁମେ ମନେ ପଡ଼ ପୂର୍ଣ୍ଣିମା ରାତ୍ରିର ଜ୍ୟୋତ୍ସ୍ନା ବିଧୌତ ଯାମିନୀରେ ଅବା ଅମାବାସ୍ୟାର ଘନ ଘୋର ଅନ୍ଧକାରରେ। ତୁମେ ମନେ ପଡ଼ ମୋ ପଢ଼ା ବହିର ରଙ୍ଗୀନ ମଲାଟରେ ଅବା ମୋ ଦିବା ସ୍ୱପ୍ନର ଗୋଟାଏ ଝଲକରେ। ତୁମେ ମନେ ପଡ଼ ମୋ ପଢ଼ା ବହିର ରଙ୍ଗୀନ ମଲାଟରେ ଅବା ମୋ ଦିବା ସ୍ୱପ୍ନର ଗୋଟାଏ ଝଲକରେ। ବାସ୍ତବିକ ତୁମେ ମନେ ପଡ଼ ପ୍ରତିଟି କ୍ଷଣ ପ୍ରତିଟି ମୁହୂର୍ତ୍ତରେ ଆଉ ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ। ବାସ୍ତବିକ ତୁମେ ମନେ ପଡ଼ ପ୍ରତିଟି କ୍ଷଣ ପ୍ରତିଟି ମୁହୂର୍ତ୍ତରେ ଆଉ ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ। ଆଶା କରେ ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ, ହୃଦୟକୁ ସ୍ପର୍ଶ କରିଥିବ। ଆଉ ଯିଏ ପ୍ରେମିକ ଅଟେ କବିତାର ପ୍ରତ୍ୟେକ ଶବ୍ଦକୁ ନିଜସ୍ୱ ଭଳି ଲାଗିଥିବ। ଏ କବିତା ହେଉଛି